ଆମର ଆଲୁମିନି ଆସୋସିଏସନ ତରଫରୁ ଆମର ଏଇ ସମ୍ବର୍ଦ୍ଧନା ସଭା ଆଜି କରାହେଉଛି। ଆମେ ୟା ପୂର୍ବରୁ ଯେଉଁଦିନ ଆମର ହେଲେ ଯେଉଁଦିନ ଗଣତି ଚାଲିଥିଲା ସେଦିନ ଆମେ ଉତ୍ସବ ମନେଇ ଦେଇଥିଲୁ। ସେ ଗୋଟେ ଆଦିବାସୀ ଝିଅ ହେଇ ଏଇ ସ୍କୁଲରେ ଏଇ ହଷ୍ଟେଲରେ ରହିକରି ଆମର ଏଇ ବିଦ୍ୟାଳୟକୁ ଲାଗିଥିବା ହଷ୍ଟେଲରେ ରହି ପାଠ ପଢ଼ି ଏତେ ବଡ଼ ପଦବୀରେ ରହିଛନ୍ତି ଆମେ ତାଙ୍କ ପାଇଁ ବହୁତ ଗର୍ବିତ। ମୁଁ ନିଜେ ତାଙ୍କୁ ଦେଖିନି ବା ପଢ଼େଇନି ପାଠ ପଢ଼େଇନି ତଥାପି ବି ମୁଁ ବହୁତ ମାନେ ଖୁସି ଏତେ ଏତେ ଆନନ୍ଦିତ ଆମେ ଆଉ ତାକୁ ଏକ୍ସପ୍ରେସ୍ କରିପାରୁନୁ। ସମସ୍ତେ ଆମର ଖୁବ୍ ଉତ୍ସବ ମନେଇ ଦେଇଥିଲେ। ଆଜି ଆଲୁମିନି ଆସୋସିଏସନ୍ ତରଫରୁ ଏହି ସମ୍ବର୍ଦ୍ଧନା ସଭାର ଆୟୋଜନ କରାହେଇଛି ଆଉ ତା ସାଙ୍ଗରେ ଆମେ ସମସ୍ତେ ସାମିଲ ଅଛୁ ଶିକ୍ଷକ ଶିକ୍ଷୟିତ୍ରୀ ଛାତ୍ରଛାତ୍ରୀ ଏବଂ ସେମାନେ ସନ୍ଦେଶ ପାଇଛନ୍ତି ଯେ ନିଶ୍ଚିତ ଭାବରେ ପରିଶ୍ରମର ଫଳ ଭଗବାନ ଦେବେ ଏବଂ ସେ ଆମେ ବି ସେମାନେଙ୍କ ଭାଷାରେ ସେ ପିଲାମାନେ କହୁଛନ୍ତି ଯେ ଆମେ ବି ନିଶ୍ଚିତ ଭାବରେ ଦିନେ ଆମେ ଦିଦି ଚେଷ୍ଟା କରିବୁ ଆମେ ମଧ୍ୟ ସେମିତି ଉଚ୍ଚ ପଦପଦବୀରେ ରହିବା ପାଇଁ ଯୋଗ୍ୟ ବିବେଚିତ ହେବୁ। ଆମର କ୍ୟାପିଟାଲ ହାଇସ୍କୁଲ ୟୁନିଟ୍ ଟୁରେ ଆମେମାନେ ସବୁ ଆଲୁମିନି ମାନେ ଛାତ୍ରଛାତ୍ରୀ ଟିଚର୍ସ ସମସ୍ତେ ଏକାଠି ଆମେ ତାଙ୍କ ଅଭିନନ୍ଦନର ଗୋଟେ ଆମେ ଆୟୋଜନ କରିଅଛୁ ଆଉ ସେଥିରେ ଆମେ ସମସ୍ତେ ଆଜି ବହୁତ ଖୁସି। ଏବଂ ଯେଉଁମାନେ ଯାଇଥିଲେ ଆମର ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କର ଶପଥ ଗ୍ରହଣ ଉତ୍ସବରେ ଆମର ବିଦ୍ୟାଳୟରୁ ପ୍ରାକ୍ତନ ଛାତ୍ରୀ ତିନି ଜଣ ଯାଇଥିଲେ ସେମାନେ ମଧ୍ୟ ଆଜି ଫେରିଛନ୍ତି। ସେମାନଙ୍କର ଅନୁଭୂତି ସେମାନେ ମଧ୍ୟ ଆଜି ଏଠି କହିଛନ୍ତି। ଦ୍ରୌପଦୀ ଆକ୍ଚୁଆଲି ମୁଁ କହିବାକୁ ଚାହେଁ ଦ୍ରୌପଦୀ ମୁର୍ମୁଙ୍କ ବିଷୟରେ ଆପଣମାନେ ମୋର ବାଇକ୍ ନେଇଥିଲେ 22 ତାରିଖ ଦିନ ସେଇ ବାଇକ୍କୁ ସେଇ ଦେଖିକି ସେଇ ଭିଡ଼ିଓ ପ୍ରାୟ ମୋର ଆମର ଏଇ ପ୍ରାକ୍ତନ ଛାତ୍ରୀ ଜଣେ ମିଠୁ ସିଏ ମୋତେ ବାହାରିନରୁ ଗତକାଲି ଫୋନ୍ କଲେ। ସେ କହିଲେ ଅପା ମାନେ ଆମ ରାଷ୍ଟ୍ରପତି ଏତେ ସରଳ ଏବଂ ଏତେ ଅମାୟିକ ଏବଂ ତାଙ୍କର କୌଣସି ଗର୍ବ ଅହଙ୍କାର ନାହିଁ ସେଇଟା ପ୍ରମାଣିତ ଆହୁରି ହେଲା। କେମିତି ହେଲା ନା ଆପଣଙ୍କୁ ମାତ୍ର 12 ଘଣ୍ଟା 14 ଘଣ୍ଟା ଭିତରେ ସେ ରାଷ୍ଟ୍ରପତି ହେବା ପରେ ମଧ୍ୟ ଦିଲ୍ଲୀରୁ ଆପଣଙ୍କ ସହିତ କଥାବାର୍ତ୍ତା କଲେ ଆପଣଙ୍କୁ କଥାବାର୍ତ୍ତା କଲେ ଏବଂ ଆପଣଙ୍କ ସହିତ ତାଙ୍କର ଖୁସି ବାଣ୍ଟିଲେ। ମୁଁ କହିଲି ହଁ ମୁଁ ପ୍ରକୃତରେ ତାଙ୍କୁ ଅଭିନନ୍ଦନ ଜଣେଇଲି ଆଉ ମୁଁ ଏତେ ଆନନ୍ଦିତ ସେଦିନ ହେଲି ମାନେ ମୁଁ ବର୍ତ୍ତମାନ ଆପଣଙ୍କୁ ପ୍ରକାଶ ବି କରିପାରିବିନି। ମୋର ସେତେବେଳେ କେବଳ ଅନୁଭୂତି ମୋର କ'ଣ ଅନୁଭବ ସେତେବେଳେ ସେହି ସମୟରେ କଲି କେବଳ ହିଁ ମୁଁ ହିଁ ଜାଣେ। ସେମାନଙ୍କୁ ନିଶ୍ଚିତ ଭାବରେ ଡକ୍ଟର ଦ୍ରୌପଦୀ ମୁର୍ମୁଙ୍କର ବିଷୟରେ ଆମେ ସମସ୍ତେ ଆଲୋଚନା କଲୁ ସେ କିପରି ଭାବରେ ସରଳ ଥିଲେ କିପରି ଭାବରେ ସ୍କୁଲରେ ବିଦ୍ୟାଳୟରେ ଆମର ସେ NCC କ୍ୟାଡେଟ୍ ଥିଲେ ଏବଂ ତାଙ୍କର କୌଣସି ତାଙ୍କର ଅମାୟିକ ଭାବ ଥିଲା ସେ ସରଳ ଥିଲେ ସମସ୍ତଙ୍କର ମିଶୁଥିଲେ ଏବଂ ସେ ମଧ୍ୟ ଜଣେ କ୍ରୀଡ଼ାବିତ୍ ଥିଲେ। ସେ ବିଭିନ୍ନ ଆମର ବିଦ୍ୟାଳୟର ଯେଉଁ ବାର୍ଷିକ କ୍ରୀଡ଼ା ଉତ୍ସବ ହୁଏ ସେଥିରେ ସେ ଯୋଗଦାନ କରୁଥିଲେ।